ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଆମ ପୁତୁରା ବୋଉର ଶ୍ରାଦ୍ଧଖିଆ। ତ ଚାଲନ୍ତୁ, ମୋ ଭଉଣୀମାନେ ଆଜି କାମରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି। ତ ଦେଖନ୍ତୁ, ମୋ ଦେଇ କାମରେ ଲାଗି ପଡ଼ିଛି। ଇଏ ହେଉଛି ମୋ ବଡ଼ ଭଉଣୀ। ତ ଏଠି ଆମ ଝିଅ, ସେ କାଟା କାଟିରେ ମାଷ୍ଟର। ସେ ପିଆଜ, ଅଦା, ରସୁଣ ସବୁ କାଟ। ଦେଇ କ'ଣ କ'ଣ ସବୁ ରାନ୍ଧିଛି, ଚାଲନ୍ତୁ ଦେଖିବା। ପନିର ତରକାରୀ, ଡାଲି, ବେସନ ଆଳୁ ତରକାରୀ, ଦହି ବାଇଗଣ ଆଉ ଭାତ ଅଲରେଡ଼ି ହେଇଯାଇଛି। ତ ଅପେକ୍ଷାରେ ଆମେ ରହିଛୁ ଗେଷ୍ଟ। ପୁତୁରା ବୋଉର ସମସ୍ତ ଘର ଲୋକ ଆସିଗଲେଣି। ସେମାନଙ୍କର ପାଦ ଧୋଇ ଦେଉଛି ଆମ ବବି। ଯାହା ହଉ, ଭଲ କାମଟା କରୁଛି। ଏଠି ଆମ ଭାଉଜ ରାଣୀ ଗେଷ୍ଟମାନଙ୍କ ପାଇଁ ଥଣ୍ଡା ଜଳଖିଆ ଦେବା ପାଇଁ ଚର୍ଚ୍ଚାରେ ଲାଗି ପଡ଼ିଛନ୍ତି। ପୁତୁରା ବୋଉର ଶ୍ରାଦ୍ଧଖିଆ ଆରମ୍ଭ ହୋଇଗଲାଣି। ତାଙ୍କ ମା ଆଗ ଖୁଆଇଲେ। ତାଙ୍କ ଘରର ଅନ୍ୟ ଲୋକମାନେ ବି ଆସିଥିଲେ, ସେମାନେ ବି ତାଙ୍କୁ ଖୁଆଇଲେ। ତାପରେ ଆମ ସାହି ପଡ଼ିଶା ସବୁ ମିଶିକି ତାକୁ ବି ଖୁଆଇଲେ। ଦେଖନ୍ତୁ ସବୁ। ପୁତୁରା ବୋଉ ଘରୁ ଆସିଛି ଦହିବରା, ଅଭଡ଼ା, ଜିଲାପି, ସିଙ୍ଗଡ଼ା, ଲଡ଼ୁ, ପିଆଜି, ବାଇଗଣୀ, ବରା, ଲବଙ୍ଗନତା, କାକେରା ପିଠା, ପୁରୀ, ଖାସ୍ତା ଗଜା ପିଠା, ତେଲ ପିଠା, ଏସବୁ ପ୍ୟାକିଂ କରୁଛନ୍ତି ମୋ ଦେଇ। ସମସ୍ତଙ୍କୁ ଦିଆଯିବ ଘରକୁ, ସମସ୍ତେ ଯିଏ ଆସିଛନ୍ତି। ଏକ ଘରର ଲୋକମାନଙ୍କୁ ଖାଇବାକୁ ଦେଇ ସମ୍ମାନ ସହିତ ବିଦାୟ କରିଲୁ। ତାପରେ ଆମ ସମସ୍ତ ଘର ଲୋକ ଏକାଠି ବସି ଖାଇଲୁ ସମସ୍ତେ। ପୁତୁରା ବୋହୂର ଶ୍ରାଦ୍ଧଖିଆ ଦିନ ଆମ ଝିଅର ଜନ୍ମଦିନ ସେଇଦିନ ହିଁ ଥିଲା।